ସେଥିରେ ପ୍ରାଙ୍କ କରିବି ଆଉ ଯଦି ମୋର ଗୋଟିଏ ପଇସା ନେଇକି ମୁଁ ପକେଇବି ଆଉ ଉଠେଇବି ତ ସେମାନଙ୍କ ରିଆକ୍ସନ କ'ଣ ହେଉଛି ସେଇଟା ଆଜି ଦେଖିବା ତ ପ୍ରାଙ୍କ ଭିଡ଼ିଓ ଫୁଲ୍ ଏନ୍ଜୟ କରିବି ନିଶ୍ଚୟ କରିବେ ଫାଷ୍ଟ ଆଉ ଲାଷ୍ଟ ଯାଏଁ ଦେଖିବେ ତାପରେ କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ ତ ଚାଲନ୍ତୁ ଆରମ୍ଭ କରିବା ତାପରେ କ'ଣ କହିବା ତ ଚାଲନ୍ତୁ ଗାଇସ୍ ଏବେ ଆରମ୍ଭ କରିବା ପ୍ରାଙ୍କ What a jack. ନାଇଁ ନାଇଁ ଶୁଣ ଶୁଣ ତୁମେ ତେଜସ୍ୱୀ ଲୋକ ହେ ଆମର ପାସ ଏଇଟା ଆମେ ଭିଡ଼ିଓ କରୁଥିଲୁ ପ୍ରାଙ୍କ ଭିଡ଼ିଓ ତୁମେ ବୁଢ଼ି ମୁଁ ଯାଇଥିଲି ଦେଖ ତା ପାଖରେ କହୁଛି ଗୋଟେ ନା ଯାଇକିରି ଗୋଡ଼ ତଳୁ ଗୋଟେଲା ପରେ ସେ କହୁଛି ଏଇଟା ମୋଟା କହୁଛି ମୁଁ ଏବେ ଖାଇ ପକେଇଥିଲି ମୁଁ ଖାଉଥିଲି ପଡ଼ିଗଲା ମୁଁ କହିଲି ନାଇଁ ଏଇଟା ତମର ହିଁ ନଥିବ ଆଉ କାହାର ହେଇଥିବେ କହିଲା ନାଇଁ ରେ ଏଇଟା ମୋଟା ଆକା ଏଇଠି ଏବେ ଆକା ମୋର ପଡ଼ିଯାଇଛି ବୁଢ଼ି ପାପୁଡ଼ି ଖାଉଥିଲା ତ ଆମର ଭିଡ଼ିଓ ପଛରେ ଥିଲେ କାହ୍ନା ଭାଇ ଆଉ ତାଙ୍କର ମଧ୍ୟ ବ୍ଲଗ୍ ଚ୍ୟାନେଲ୍ ଅଛି ମୁଁ ଡିସ୍କ୍ରିପ୍ସନ୍ରେ ତାଙ୍କର ଲିଙ୍କ୍ଟା ଦେଇଦେଉଛି ତାଙ୍କର ମଧ୍ୟ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ